रंजित राउत ଆପଣ କ'ଣ आस्टान विसिट ऑफिसर ଆପଣ ଅଛନ୍ତି ବି ହେଉଛି ନାଉଗାଁ ବ୍ଲକର ହେଉଛି ପବ୍ଲିକ୍ ଇନଫର୍ମେସନ୍ नहीं ଅଫିସର सेटा एडिशनल चार्ज ଆଡ଼ିସନାଲ୍ ଚାର୍ଜ। एडिशनल चार्ज ଆଚ୍ଛା ଜଣେ ତଥ୍ୟ ମାଗିଥିଲା ସେ କେଉଁ ସେକ୍ସନ୍ ମାଗିଥିଲା ମୁଁ କହିପାରିବିନି କିନ୍ତୁ ଆପଣ ତାକୁ ହାତ କାଟି ଲେଖିଦେଲେ ଯେ ସେ ପବ୍ଲିକ୍ ଇନ୍ସପେକ୍ସନ୍ କରିପାରିବ ନାହିଁ। ଏଇଟା କ'ଣ ଆପଣଙ୍କର ହେଉଛି RTI ସେକ୍ସନ୍ 4(1) ବିରେ ଲେଖା ହେଇଛି? नहीं आम पर कौन गाइडलाइन नहीं ଆଚ୍ଛା है एडिशनल चार्ज दि जाइए आमर तथापि आम डीएफ बारंबार चिठी लिखिं बीडीओ पाखक है कि कलेक्टर कपी भी होती कि विड्र कर जेहतु लाइन डिपार्टमेंट पिला सी है फील्ड दुनिया पर कम रोचे से ब्लक बच्चे कौन पूरा रेगुलर कम करेंगे ना कि एडिशनल चार्ज दि जाइए मोर 2-3टा ब्लक चार्ज पड़ता है मुझे कौन इनफर्म देवी कौन करी तेणु जेहतु मोबाइल ना मुझे जी मोर जानवे है आरटीआई इनफर्मेशन मगा जाए तो निरीक्षण मुझे जान नी है तेणु मुझे लिखिदी ତାହେଲେ ଆପଣ ହେଉଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଯେଉଁ 2005 ହେଇଛି ତା ବିଷୟରେ ଆପଣ କିଛି ପୁରା ଅନଭିଜ୍ଞ ଜାଣିନାହାନ୍ତି ଆପଣ ପ୍ରେସର କରି ରଖାଯାଇଛି ଆ ଦେହରେ। ହଁ ଆଚ୍ଛା ଠିକ୍ ଅଛି। କରିପାରିବ କିନ୍ତୁ ଆମେ ଦେଖୁଛୁ ଆପଣ ନାଉଗାଁ ବ୍ଲକରେ ସେମିତି ହେଉଛି ଲୋକ ତା ଦେହରେ ଲେଖି ଦେଉଛନ୍ତି ଯେ ହେଉଛି ଜନସୂଚନା ଅଧିକାରୀ ଅଛନ୍ତି ସେ କହୁଛନ୍ତି ଯେ ସେମିତିଆ ସେଇଟା ସେମିତିଆ ଆଇନ ବୋଧେ ଆମ କତିରେ ନାହିଁ ସେ ଆଇନ ସମ୍ମତ ନୁହେଁ। এই জিনিসটা ମୁଁ କରି ସାରିଲା ପରେ ଆପଣ କହିବେ ଭଲ କାମ କରି ସାରିଲା ପରେ କହିବେ ଭଲ ଲାଗିବ ଶୁଣିବା ପାଇଁ। प्रधान जगतसिंहपुर जिला नाउगाँ ब्लक କେଉଁ ସଂଗଠନ କାମ କରୁଛ? ମୁଁ RTI एक्टिविस्ट। ଆଚ୍ଛା କ'ଣ ମାଗିଥିଲ ତଥ୍ୟ କ'ଣ ମାଗିଥିଲ ହେଉଛି ନାଉଗାଁ ବ୍ଲକ? ମୁଁ 12/11/2018 ତାରିଖ ଦିନ ବିଜୁ ପକ୍କା ଯୋଜନା ସମ୍ପର୍କରେ ବ୍ଲକର କେଉଁ ପଞ୍ଚାୟତର ଲୋକ ସୂଚନା ଅଧିକାରୀ ରଞ୍ଜିତ କୁମାର ରାଉତଙ୍କୁ ଲିଖିତ ମାଧ୍ୟମରେ RTI ମାଗିଥିଲି। କେଉଁ ପଞ୍ଚାୟତ? ଘୋଡ଼ାସ ପଞ୍ଚାୟତ ସମ୍ପର୍କ। ଆଚ୍ଛା କ'ଣ ତଥ୍ୟ ମିଳିଲା? ମୋତେ ତଥ୍ୟ ଦେଲେ ନାହିଁ। ଆଚ୍ଛା କ'ଣ ଆମେ ଜଷ୍ଟ ଏବେ ପଚାରୁଥିଲୁ ଯେଉଁ ଇନ୍ସପେକ୍ସନ୍ ପାଇଁ ମାଗିଥିଲ ଯେ ଆମେ ଦେଖିକିରି ନେବୁ ଆଚ୍ଛା କ'ଣ ଲେଖିଲେ ତା ଦେହରେ? ଇନ୍ସପେକ୍ସନରେ ଲେଖିଲେ କି ଆପଣ ଏହା ଆଇନ ସମ୍ମତ ନୁହେଁ, ମାନେ RTI ଆଇନ ଭିତରେ ଆସୁନାହିଁ। ଆସିନାହିଁ। ଆଚ୍ଛା ଏହା ପରେ ବର୍ତ୍ତମାନ ତଥ୍ୟ ଦେଲେନି କି? ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ କହୁଛନ୍ତି କି ତୁମେ ଯଦି ଆକ୍ଟ ଅଛି ତୁମ ପାଖରେ ତାହେଲେ ଆମକୁ ହସ୍ତାନ୍ତର କଲେ ଆମେ ତୁମକୁ ସୂଚନା ଦେବୁ।